ଆନନ୍ଦପୁରର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ଦଧିଭାବନଜୀଙ୍କ ବଡ଼ଦାଣ୍ଡ ପରିସରରେ ଦୋଳ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ରୀତିନୀତି ଅନୁଯାୟୀ ମଧ୍ୟରାତ୍ରିରେ ଶ୍ରୀଜୀଙ୍କର ଚଳନ୍ତୀ ପ୍ରତିମା ମଦନମୋହନଜୀଙ୍କୁ ସୁସଜ୍ଜିତ ବିମାନରେ ମନ୍ଦିରରୁ ମିଳନସ୍ଥଳୀକୁ ଅଣାଯିବା ପରେ ସେଠାରେ ଅପେକ୍ଷା କରି ରହିଥିବା ଅନ୍ୟ ସମସ୍ତ ଦୋଳ ବିମାନ ଏକତ୍ରିତ ହୋଇ ବିରାଟ ଶୋଭାଯାତ୍ରାରେ ଦଶହରାପଦା ସାହିଠାରେ ପୂଜାର୍ଚ୍ଚନା କରି ଆମ୍ବଡାଳ ଭାଙ୍ଗି ପ୍ରତ୍ୟୁଷରେ ରଙ୍ଗ ଖେଳି ବାଜା କୀର୍ତ୍ତନ ନାଚଗୀତ କରି ହଜାର ହଜାର ଭକ୍ତଙ୍କ ସହ ଫେରିଥିଲେ। ଦୋଳମେଳନରେ ଶ୍ରୀ ଶ୍ରୀ ଦଧିଭାବନଜୀଙ୍କର ଚଳନ୍ତୀ ପ୍ରତିମା ମଦନମୋହନଜୀଙ୍କ ଦୋଳ ବିମାନ ସହିତ ବିଙ୍ଖାଡ଼ି ଗାଁର ଲକ୍ଷ୍ମୀନାରାୟଣଜୀଉ, ପଦ୍ମପୁର ଶ୍ରୀ ଶ୍ରୀ ଗୋପାଳଜୀଉ, ରାଜପୁତ ସାହିର ଶ୍ରୀ ରାଧାକୃଷ୍ଣଜୀଉ, ଶ୍ରୀ ଗୋପୀନାଥଜୀଉ, ବଳଭଦ୍ରପୁର ଶାସନର ଗୋପାଳଜୀଉ, ଲକ୍ଷ୍ମୀନାରାୟଣପୁର ଶାସନର ଗୋପାଳଜୀଉ, ବୀରଗୋବିନ୍ଦପୁର ଗାଁର ରଘୁନାଥଜୀଉ, ଗାଦିଗୋସାଇ ପୀଠର ରାଧାମୋହନଜୀଉ ଏବଂ ଶ୍ରୀ ରସିକ ରାୟ, ପାଟରା ସାହିର ପତିତପାବନଜୀଉ, ଗୋପାଳାନନ୍ଦଜୀଉ ପ୍ରମୁଖ ଦୋଳ ବିମାନଗୁଡ଼ିକ ମେଳନ ପଡ଼ିଆରେ ସାମିଲ ହୋଇଥିଲେ। ଖରା ଏବଂ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ଏବଂ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।